ଜୟଗୁରୁ। ଆଜି ଆମେ ଆମର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଏକ ଅତ୍ୟନ୍ତ ମୂଲ୍ୟବାନ ଅମୃତବାଣୀ ଉପରେ ଆଲୋଚନା କରିବା। ଅମୃତବାଣୀଟି ହେଉଛି ସତ୍ୟକୁ ଅଙ୍ଗର ଭୂଷଣ କର, ସଂଯମକୁ ପ୍ରାଣର ସହଚର କରିଦିଅ, ସରଳତାକୁ ମନର ସ୍ୱାଭାବିକ ଅବସ୍ଥାରେ ପରିଣତ କରିବାକୁ ଚେଷ୍ଟା କର। ଏହି ଗୋଟିଏ ବାକ୍ୟ ମଧ୍ୟରେ ଗୁରୁଦେବ ଆମ ଜୀବନର ସମ୍ପୂର୍ଣ୍ଣ ସାଧନାର ସାର କହିଛନ୍ତି। ଆଜି ଆମେ ଏହି ବାଣୀର ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଠାକୁର କ'ଣ କହିଲେ ନା ସତ୍ୟକୁ ଅଙ୍ଗର ଭୂଷଣ କର। ଆମେ ନିଜ ଶରୀରକୁ ସୁନ୍ଦର ଦେଖାଇବା ପାଇଁ ବିଭିନ୍ନ ପ୍ରକାର ପୋଷାକ ଓ ଅଳଙ୍କାର ପିନ୍ଧୁ, କିନ୍ତୁ ଗୁରୁଦେବ କହିଛନ୍ତି ମଣିଷର ପ୍ରକୃତ ଭୂଷଣ ସୁନା କିମ୍ବା ରୂପା ନୁହେଁ, ବରଂ ସତ୍ୟ। ସତ୍ୟ ମଣିଷକୁ ନିର୍ଭୀକ କରେ। ଯିଏ ସତ୍ୟର ପଥରେ ଚାଲେ ତାକୁ କିଛି ଲୁଚାଇବାକୁ ପଡ଼େ ନାହିଁ। ତାର ଅନ୍ତର ଶାନ୍ତ ରହେ। ବିବେକ କେବେ ତାକୁ ଦୋଷ ଦିଏ ନାହିଁ। ଆଜିର ସମାଜରେ ଛୋଟ ଛୋଟ ସ୍ୱାର୍ଥ ପାଇଁ ଅନେକ ଲୋକ ମିଛର ଆଶ୍ରୟ ନେଉଛନ୍ତି, କିନ୍ତୁ ମିଛରେ ମିଳିଥିବା ସଫଳତା କ୍ଷଣସ୍ଥାୟୀ। ମିଛରେ ଯେଉଁ ସଫଳତା ମିଳିଥାଏ ସେଟା କ୍ଷଣସ୍ଥାୟୀ। ସତ୍ୟରେ ମିଳିଥିବା ସମ୍ମାନ ସବୁବେଳେ ଚିରସ୍ଥାୟୀ। ତେଣୁ ପ୍ରତିଦିନ ନିଜକୁ ପଚାରନ୍ତୁ, ମୁଁ ଆଜି ସତ୍ୟର ପଥରେ ଚାଲିଲି କି? ଏହି ପ୍ରଶ୍ନ ଆମ ଜୀବନକୁ ବଦଳାଇ ଦେଇପାରେ। ତାପରେ କ'ଣ କହିଲେ ଠାକୁର ନା ସଂଯମକୁ ପ୍ରାଣର ସହଚର କରିଦିଅ। ସଂଯମକୁ ପ୍ରାଣର ସହଚର କରିଦିଅ। ସଂଯମ କେବଳ ଖାଇବା କିମ୍ବା କହିବାରେ ସୀମିତ ନୁହେଁ। ସଂଯମର ଅର୍ଥ ହେଉଛି ନିଜର ମନ, କଥା, କ୍ରୋଧ, ଲୋଭ, ମୋହ ଓ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ରଖିବା। କେହି ଆମକୁ କଠୋର କଥା କହିଲେ ଆମେ ମଧ୍ୟ ସେହିପରି ଉତ୍ତର ଦେବାକୁ ଲାଗି ପଡ଼ିଥାଉ, କିନ୍ତୁ ନିଜକୁ ରୋକିବା, ଶାନ୍ତ ରହିବା ଓ କ୍ଷମା କରିବା ହିଁ ପ୍ରକୃତ ସଂଯମ। ଯିଏ ନିଜକୁ ଜିତିପାରେ ସେ ସମଗ୍ର ସଂସାରକୁ ଜିତିପାରେ। ପୁଣି ଠାକୁର କ'ଣ କହିଲେ ନା ସରଳତାକୁ ମନର ସ୍ୱାଭାବିକ ଅବସ୍ଥାରେ ପରିଣତ କରିବାକୁ ଚେଷ୍ଟା କର। ଆଜିର ଦୁନିଆରେ ଯିଏ ଚାଲାକି ଅଧିକ ତାକୁ ବୁଦ୍ଧିମତା ବୋଲି ଧରାଯାଉଛି, କିନ୍ତୁ ଠାକୁର କହିଛନ୍ତି ସରଳତା ହିଁ ଭଗବାନଙ୍କ ପାଖକୁ ନେଇଯାଏ। ସରଳ ମଣିଷର ମନରେ କପଟ ନଥାଏ, ଈର୍ଷା ନଥାଏ, ଅହଙ୍କାର ବି ନଥାଏ। ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ। ଗୁରୁଙ୍କ କୃପା ସେହି ହୃଦୟରେ ସହଜରେ ପ୍ରବେଶ କରେ ଯେଉଁଠାରେ ସରଳତା ଓ ବିନୟ ଥାଏ। ଆମେ ପ୍ରାୟ ଭାବୁ ଯେ ସାଧନା ମାନେ କେବଳ ଜପ, ଧ୍ୟାନ କିମ୍ବା ପୂଜା, କିନ୍ତୁ ଠାକୁର ଶିଖାଉଛନ୍ତି ଯଦି ଆମ ଜୀବନରେ ସତ୍ୟ ନାହିଁ, ସଂଯମ ନାହିଁ ଓ ସରଳତା ନାହିଁ, ତେବେ ସାଧନା ଅସମ୍ପୂର୍ଣ୍ଣ ରହିଯାଏ। ଆସନ୍ତୁ ଆଜିଠାରୁ ଆମେ 3ଟି ସଂକଳ୍ପ ନେବା। ପ୍ରଥମ ସଂକଳ୍ପ, ସବୁ ପରିସ୍ଥିତିରେ ଆମେ ସତ୍ୟ କହିବା। ଦ୍ୱିତୀୟ ସଂକଳ୍ପ, ନିଜର କ୍ରୋଧ, ଲୋଭ ଓ ଇନ୍ଦ୍ରିୟକୁ ସଂଯମରେ ରଖିବା। ତୃତୀୟ ସଂକଳ୍ପ, ସରଳ, ବିନମ୍ର ଓ ନିଷ୍କପଟ ହୃଦୟର ଅଧିକାରୀ ହେବା। ଯଦି ଆମେ ପ୍ରତିଦିନ ଏହି 3ଟି ଗୁଣର ଅଭ୍ୟାସ କରିବା, ତେବେ ଆମ ଜୀବନରେ ଶାନ୍ତି, ଆନନ୍ଦ ଓ କୃପା, ଗୁରୁ କୃପା ନିଶ୍ଚୟ ବର୍ଷିବ। ଆମେ ସବୁବେଳେ ଗୁରୁଦେବଙ୍କ ଚରଣରେ ଏହି ପ୍ରାର୍ଥନା କରିବା କି ହେ ପରମ ଆରାଧ୍ୟ ଗୁରୁଦେବ, ଆମ ହୃଦୟରେ ସତ୍ୟ ପ୍ରତି ପ୍ରେମ, ସଂଯମ ପାଳନ କରିବାର ଶକ୍ତି ଏବଂ ସରଳତାରେ ଜୀବନ ବିତାଇବାର ବିନୟ ପ୍ରଦାନ କରନ୍ତୁ। ଆମ ଜୀବନ ଆପଣଙ୍କ ଉପଦେଶ ଅନୁଯାୟୀ ଚାଲୁ। ଜୟ ଗୁରୁ।